ନିଜ ମାଇନେ କାମଟା ଆଗେ ନା ଆଗେ ତାର ତୁ ଯାଉଛୁ ଆଇବୁ କେତେବେଳେ ଆଉ ତୁ କ'ଣ ଦେବୁ ନା ମଙ୍ଗଳ ହାଣ୍ଡ ଚାଉଳ ତମେ ତ ଶାଶଟା ଆସି ଆଉ ଅରୁଆ ଚାଉଳ ଅଛି ନା ଏତିକ ଚାଉଳ ନା ଏଗୁଡ଼ା ହେଇ ରହିବ କ'ଣ କୋଜୁଳି ବାନ୍ଧିବ ନା ଆର ଘର ଚାଉଳ ନହେଲେ ଅଧେ ଆଶା ଦେଇସାରିକି ଘର ଚାଉଳ ନହେଲେ ଅଧେ ମିଶେଇବ ଝିଅ ଛୁଆ ନନ୍ଦୁ କାଇଲ ଆସିନି ନା ନନ୍ଦୁ କାଇଁ ଶାଢ଼ୀ ଗାମୁଛା ନୂଆ ଥାଳି ନୂଆ ଲୁଟା ଓ ପତନାନୀ ନୂଆ ଥାଳି ନୂଆ ଲୁଟା ଶାଢ଼ୀ ଗାମୁଛା ଶାଢ଼ୀ ଦେ କାଢିକି ଦେ ହଁ ଭାଇ ଭାଇ ବେଦି କତିକି ଯାଏ ପରା ଏଇ ବାଲସର ନା ଏଇଠି এই মামা চলো দেখ খাই তোমার পরে খাই খুয়া দিও ফাঁকা ମୁଁ ନେଇ ଆସିତା ନୀଳଗିରି কীর্তন মন্ডলী